କୌଣସି ସାମାନ କିଣିବା ପାଇଁ ଯାଇଥାନ୍ତି, ନିଜ ପାଇଁ ହଉ କିମ୍ବା ନିଜ ଘର ପାଇଁ ହଉ, ତ ସେ ସମୟରେ ଆମେ ବ୍ରାଣ୍ଡେଡ୍ କମ୍ପାନୀ କଥା ଚିନ୍ତା କରିଥାନ୍ତି, ଯଦି ହାତରେ ଟଙ୍କା ଥାଏ। ତ ଯେମିତି ସାର୍ଟ ସଲି, ସେଭଳି ଆମେ ଲିଭାଇଜକୁ ଯାଉଛନ୍ତି, ୟୁଏସ୍ ପୋଲୋକୁ ଯାଉଛନ୍ତି। ଯାହାର ଯେଉଁ କମ୍ପାନୀର ପସନ୍ଦ, ସେ ସେଇ କମ୍ପାନୀର ସାର୍ଟ ଆଣୁଛନ୍ତି କିମ୍ବା ଘର ଉପକରଣ ଯାହା ବି ଆମେ, ଯେମିତି ଆମେ ଫ୍ରିଜ୍ ଆଣିବା, ରେଫ୍ରିଜରେଟର ଆଣୁଛନ୍ତି କି ଆମେ ଘରେ ଏସି ଲଗାଉଛନ୍ତି, ଫ୍ୟାନ୍ଟେ ବି ଆଣୁଛନ୍ତି, ଛୋଟ ସାମାନଟେ ବି ଆଣୁଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ରାଣ୍ଡେଡ୍ କମ୍ପାନୀକୁ ନାଁ ନେଇଥାନ୍ତି। ତ ସେଭଳି ଆମେ ଅନ୍ୟ କ୍ଷେତ୍ରରେ ବି ଟାଟା ମୋଟର୍ସ କହିବା କି ଆମେ ଜାଗୁଆର କହିବା କି ଟାଟା ମୋଟର୍ସ କାହାକୁ ଭଲ ଲାଗିବ, କାହାକୁ ଜାଗୁଆର ହୁଏତ ଭଲ ଲାଗିପାରେ, କାହାକୁ ଅନ୍ୟ କମ୍ପାନୀ ଭଲ ଲାଗିପାରେ। ତ ଏଇଭଳି ଭାବରେ ସେ ଆମେ କେବଳ ସେଇ ସମୟରେ ଆସିଥାଏ ମନକୁ, ଇଏ ହେଉଛି ବ୍ରାଣ୍ଡେଡ୍ କମ୍ପାନୀ, ୟାର କୌଣସି ନାଁ ଅଛି। କିନ୍ତୁ ଆମକୁ ବି କ'ଣ ବ୍ରାଣ୍ଡେଡ୍ କମ୍ପାନୀ ବନେଇ ପାରିବା କି ଆମେ ନିଜ ନିଜର ବି କିଛି ବ୍ରାଣ୍ଡ ଥାଏ? ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ନିଜ ଭିତରେ କୋଉ ଟ୍ୟାଲେଣ୍ଟ ଅଛି, ନିଜକୁ କେମିତି ଆମେ ବ୍ରାଣ୍ଡେଡ୍ ବନେଇ ପାରିବା ଆଉ ନିଜ ଭିତରେ ଯୋଉ କମିଟା ଅଛି, କେମିତି ତାକୁ ଆଗକୁ ବଢ଼େଇ ପାରିବା। ତ ସେ ୟାକୁ ଯେତେବେଳେ ପ୍ରୋବ୍ଲେମ୍ ଆସେ ନା, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବା ପାଇଁ ସେ ସବୁ ଅଧିକ ଇଣ୍ଟରେଷ୍ଟ ଆସିଥାଏ। ତ ଆଉ ମୋତେ ନୁହେଁ, କେବଳ ପ୍ରତ୍ୟେକ ଲୋକ, ଯେ କେହି ଜଣେ ଶିକ୍ଷକ ଯେତେବେଳେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଥାନ୍ତି, ଶିକ୍ଷା ପ୍ରଦାନ ସମୟରେ ପିଲାମାନେ କେମିତି ସୁନ୍ଦର ଭାବରେ ବୁଝିବେ, ସେଥିପାଇଁ ଟିଚର ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କରିଥାନ୍ତି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇଥାନ୍ତି। ତ ସେ କାହିଁକି ନା ଯୋଉଠି ପ୍ରୋବ୍ଲେମ୍ ଆସେନି, ସେଠି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏକ୍ଜାମ୍ପଲ୍ ଆସିବନି। ଆଉ ଯୋଉଠି ପ୍ରୋବ୍ଲେମ୍ ଆସେ, ସେଠି ବାରମ୍ବାର ଏକ୍ଜାମ୍ପଲ୍ ଆସେ, ପିଲାମାନେ ବୁଝିବା ପର୍ଯ୍ୟନ୍ତ ଏକ୍ଜାମ୍ପଲ୍। ଆଉ ଆଜି ଛୋଟ ପିଲାମାନଙ୍କୁ, ଯେମିତି ଛୋଟ ପିଲାମାନଙ୍କୁ ହାତ ଧରିକି ଶିଖାଯାଏ, ସେଇଭଳି ଭାବରେ ଏକ୍ଜାମ୍ପଲ୍ ଦେଇକି ବି ଯେବେ ନିଜକୁ କେମିତି ଆମେ ବ୍ରାଣ୍ଡେଡ୍ କରିବା। ମନେକର ଗୋଟେ ଗଛ ଅଛି, ଫର ଏକ୍ଜାମ୍ପଲ୍ ଗୋଟେ ଗଛ ଅଛି ଆଉ ଚାରି ଜଣ ଅଛନ୍ତି। କିଏ କିଏ ନା ଗୋଟେ ଅଛି ମାଙ୍କଡ଼, ଗୋଟେ ମାଛ, ଆଉ ଗୋଟେ ହାତୀ ଆଉ ଠେକୁଆ। ଭଲ ଭାବରେ ଧ୍ୟାନରେ ଦେବେ, କିଏ କିଏ ଅଛନ୍ତି ନା ମାଙ୍କଡ଼, ହାତୀ, ଠେକୁଆ ଆଉ ମାଛ। ଏବେ ଯଦି ସେମାନଙ୍କୁ ଗୋଟେ ପ୍ରଶ୍ନ କରାଯିବ, କିଏ ସବୁଠୁ ଶୀଘ୍ର ଗଛକୁ ଚଢ଼ିପାରେ? କିଏ ସବୁଠାରୁ ଶୀଘ୍ର ଗଛକୁ ଚଢ଼ିପାରେ? ତ ଏଠି ସମସ୍ତଙ୍କର ଆନ୍ସର ଆସିବ, ମାଙ୍କଡ଼ ଶୀଘ୍ର ଚଢ଼ିପାରେ। ତ ସେଭଳି ଯଦି ଆମେ ପହଁରିବା କଥା କହିବା, ନଦୀରେ କିଏ ସବୁଠୁ ଶୀଘ୍ର ପହଁରି ପାରେ? ତ ସେ କ୍ଷେତ୍ରରେ ଆମର ଆସିବ ବାରି ମାଛ। ମାଛ ଅଧିକ ଶୀଘ୍ର ପହଁରେ। ଯଦି ଆମେ କହିବା ସ୍ଥଳପଥରେ କିଏ ଅଧିକ ଜୋରରେ ଦୌଡ଼ିପାରେ, ତ ଠେକୁଆର ନାଁ ଆସିବ। ଆଉ ଏମାନଙ୍କ ଭିତରେ ସବୁଠୁ ବଳୁଆ କିଏ? ତେବେ ହାତୀ ନାଁ ଆସିବ। ପ୍ରତ୍ୟେକ ନିଜ ନିଜ ଫିଲ୍ଡରେ ମାଛକୁ ଆମେ ଛୋଟ ଭାବିବାନି କି ମାଙ୍କଡ଼କୁ ବି ଛୋଟ ଭାବିବାନି କିମ୍ବା ସେ କ୍ଷେତ୍ରରେ ଠେକୁଆକୁ ବି ଛୋଟ ଭାବିବାନି। ଠେକୁଆ ତ ଅନେକ ଚେଷ୍ଟା କଲେ ମଧ୍ୟ, ସାତ ଜନ୍ମ ଚେଷ୍ଟା କଲେ ମଧ୍ୟ ସେ ଗଛକୁ ଉଠି ପାରିବନି। ହାତୀ ଯେତେ ଚେଷ୍ଟା, ଏତେ ବଡ଼ ମହାବଳ ହାତୀ ଆମେ କହିବି, ଏତେ ବଳ ଅଛି ତାର, ତଥାପି ବି କ'ଣ ସେ ହାତୀ ଚଢ଼ିପାରିବ କି ସେ ଗଛକୁ? କମେ କଷ୍ଟ କମେ ତାହା ସମ୍ଭବ ନୁହେଁ। ସେ ଗଛକୁ ଭାଙ୍ଗି ଦେଇପାରେ, ଗଛକୁ ଉପାଡ଼ି ଦେଇପାରେ, ତାର ସେ ବଳ ଅଛି, କିନ୍ତୁ ଗଛକୁ ଚଢ଼ିବାର ବଳ ନାହିଁ। ଇଏ ହେଉଛି ନିଜର ପର୍ସନାଲିଟି ବ୍ରାଣ୍ଡ। ୟାକୁ କୁହାଯାଏ ବ୍ରାଣ୍ଡ। ମୋ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ସମସ୍ତେ ଆମେ କ'ଣ ଭାବିଥାନ୍ତି ନା ଆରେ, ଏ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସମସ୍ତେ ଭାବିଥାନ୍ତି, ତାର ମାଇକ୍ ଅଛି, କ୍ୟାମେରା ଅଛି, ଏ ଜିନିଷ ଅଛି, ସେ ଜିନିଷ, କମ୍ପ୍ୟୁଟର ଅଛି, ସେଥିପାଇଁ ସେ ଆଜି ଇନକମ୍ କରିପାରୁଛି। ମୋର ବି ସମୟ ଥିଲା, କିଛି ନଥିଲା ମୋ ପାଖରେ ବି। ସମୟ ଥିଲା, କିଛି ନଥିଲା ମୋ ପାଖରେ। ଆଉ ମୁଁ ଧୀରେ ଧୀରେ ଆଜି ଟଙ୍କା ଆସିଲା, ସେଇ ଟଙ୍କାରେ କିଛି ଜିନିଷ, ତାର ପରଦିନ 5 ଟଙ୍କା ହେଲା, ସେଇ 5 ଟଙ୍କାକୁ ପୁଣି ସଞ୍ଚିତ କରି ଆଉ କିଛି ଜିନିଷ କିଣିବା ପାଇଁ ଟ୍ରାଏ କଲି। ତ ସେଭଳି ଆମକୁ ନିଜ ଭିତରେ ଯୋଉ ବ୍ରାଣ୍ଡ ଅଛି, ଆମେ ନିଜ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଅନ୍ୟମାନଙ୍କ ସହିତ ସେୟାର କରିବା ଆଉ ସେଥିରୁ ରୋଜଗାର କରିବା। କିନ୍ତୁ ମାଛ ଯୋଉ କାମ କରିପାରେ, ହାତୀ ସେ କାମ କରିପାରେ। ହାତୀ ଯୋଉ କାମ କରିପାରେ, ସେ କାମ ମାଙ୍କଡ଼। ତେଣୁ ମାଙ୍କଡ଼ କରୁଥିବା କାମ ହାତୀ କରିପାରିବ। ତେଣୁ ସମସ୍ତଙ୍କ ଭିତରେ ଆମେ ଅନ୍ୟମାନଙ୍କୁ ଛୋଟ ନ ଭାବି, ସବୁବେଳେ ଆମେ କ'ଣ କରିଥାନ୍ତି? ଆରେ, ସେ ମୂର୍ଖଟା, ତାଠୁ ମୁଁ କ'ଣ ଶିଖିବାର ଅଛି? ମୂର୍ଖଟାରୁ ବି କିଛି ଜ୍ଞାନ ନେବାର ଥାଏ। ପ୍ରତ୍ୟେକ ମୁଁ ଯେତେବେଳେ ଟିଚିଂ ଦେବା ପାଇଁ ପିଲାମାନଙ୍କୁ ଯାଇଥାଏ, ପିଲାମାନଙ୍କୁ ତ ମୁଁ ଶିକ୍ଷା ଦେଇଥାଏ, ତା ସହିତ ପିଲାମାନଙ୍କ ଠାରୁ ବି କିଛି ଶିଖିଥାଏ। ପିଲାମାନଙ୍କୁ ଯେ କେବଳ ଶିକ୍ଷା ଦିଏ ତା ନୁହଁ, ପିଲାମାନଙ୍କ ଠାରୁ ବି ଶିଖିବାର ଅନେକ ଗୁଡ଼ିଏ ଜିନିଷ ଅଛି। ତେଣୁ ସେ ଜିନିଷ, ଯୋଉ ଜିନିଷ ଗ୍ରହଣୀୟ, ତାକୁ ଗ୍ରହଣ କରିବା ଉଚିତ। ଆଉ ପ୍ରତ୍ୟେକ ସମୟରେ ଶିକ୍ଷା ଏଭଳି ଗୋଟେ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମିଳିଥାଏ। ଲୋକ କହିଥାନ୍ତି ନା, ଯାତ୍ରା ଦେଖିବା ବହୁତ ଖରାପ ଜିନିଷ। ଯାତ୍ରା ଯଦି ଆମେ ଦେଖିବା ପାଇଁ ଯିବା, ତେବେ ସେଥିରେ ଅନେକ ଖରାପ ଜିନିଷ ଥାଏ, ଯୋଉଥିରୁ କି ଆମ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଥାଏ, ଆମ ସମାଜକୁ କଳଙ୍କିତ କରିଦେଇଥାଏ। କିନ୍ତୁ ମୁଁ କହିବି, ମୁଁ ବି ସେଇଆ କହିବି, କିନ୍ତୁ କିନ୍ତୁ ଯାତ୍ରାର ସେଇ ଜିନିଷକୁ ଆମେ ଆକ୍ସେପ୍ଟ କରିବା ଯୋଉ ଜିନିଷ ଶିକ୍ଷଣୀୟ। ଆମେ ଫିଲ୍ମ ତ ଦେଖିଥାନ୍ତି, ଅନେକ ଫିଲ୍ମ ଦେଖୁଛନ୍ତି, ଅନେକ ନୂଆ ନୂଆ ଫିଲ୍ମ ଆସୁଛି, ଅନେକ ପୁରୁଣା ପୁରୁଣା ଫିଲ୍ମ ଆସୁଛି। ପ୍ରତ୍ୟେକ ଫିଲ୍ମକୁ ଆମେ ତର୍ଜମା କରି ଦେଖିଥାନ୍ତି। କିନ୍ତୁ ସେଇ ଫିଲ୍ମରୁ ଆମେ କ'ଣ ଶିଖିଥାନ୍ତି? ଯୋଉ ଜିନିଷ ଶିଖିବା କଥା ନୁହେଁ। ଲୋକ ଯଦି କହିବେ, ଆଚ୍ଛା ମୁଁ କହିବି, ଏ ଗୋଟେ ଲକର, ମନେକର ଏ ଗୋଟେ ଲକର, ତ ଏଇ ଲକରରେ ଘରେ ରଖିଦେବି ମୁଁ ଆକୁ, ଆଉ ମୋ ପୁଅ ଝିଅମାନଙ୍କୁ କିମ୍ବା ଘରର ଲୋକମାନଙ୍କୁ କହିବି କି ଏ ଲକର କେବେ ବି ଖୋଲିବନି, ଏଥିରେ ଏମିତି କିଛି ଜିନିଷ ଅଛି ଯାହା ଅନ୍ୟମାନଙ୍କୁ ଜାଣିବା ଠିକ ନୁହଁ, ତେଣୁ ଏ ଲକର କେବେ ବି ଖୋଲିବନି। ମୁଁ କ'ଣ କହିଲି ନା ଏ ଲକରକୁ କେବେ ବି ଖୋଲିବନି। ଧ୍ୟାନରେ ଶୁଣ, ସମସ୍ତଙ୍କୁ ଲାଗିବ ଏଥିରେ କିଛି ନା କିଛି ନିଶ୍ଚିତ ଅଛି। ଆଉ ଆମ ପିଲାମାନେ ଏତେ ଚାଲାକ ନା, ନିଶ୍ଚିତ ଭାବରେ ତାକୁ ଖୋଲିକି ହିଁ ଦେଖିବ, ଆଉ 100% ସେଥିରେ ସକ୍ସେସ୍ ବି ହେଇଯାଇଥାଏ। ଆଉ ହଁ ନା ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇ କଥା ନିଜରେ ବି ହେଇଛି ନା ନାଇଁ, ଆଉ ନିଜେ ମଧ୍ୟ ସେପରି କରିବେ ନା? ଯୋଉ ଜିନିଷ ସମାଜ ମନା କରିଥାଏ, ଯୋଉ ସବୁ ଜିନିଷ ସମାଜ ଆକ୍ସେପ୍ଟ କରିବା ପାଇଁ କହିନଥାଏ, ଏଇ ଜିନିଷ ଠିକ ନୁହଁ, ଆମେ ସେଇ ଜିନିଷ ବାରମ୍ବାର କରିଥାଉ। ଏଇ ଜିନିଷ ଉଚିତ ନୁହଁ, ଏଇ ଜିନିଷ କରିବା ଦ୍ୱାରା ଏଇଆ ହୁଏ, ଆମେ ସେଇ ଜିନିଷ ବାରମ୍ବାର କରିଥାଉ। ତ ଆମକୁ ପରିବର୍ତ୍ତନ, ନିଜ ପର୍ସନାଲିଟି ବ୍ରାଣ୍ଡ ବାହାର କରିବାର ଅଛି। କିଏ ନୁହଁ, ଲୋକ କ'ଣ କହିବେ? ଲୋକ ତ ଅନେକ କଥା କହିବେ। ଲୋକ ଆମକୁ ଟଙ୍କା ଆଣିକି ଦେବେନି, କିନ୍ତୁ ଯେତେବେଳେ ଆମର ଟଙ୍କା ହେଇଯିବ, ସେଇ ଲୋକମାନେ ଯିଏ ପଛରେ କହିଥାଏ, ସେଇ ଲୋକମାନେ ହିଁ ଆମ ସାମ୍ନାକୁ ଆସିଯାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆରମ୍ଭ କରିଦେବା ଆମର ରୋଜଗାର। ରୋଜଗାରରୁ ଯଦି ଆମେ ରୋଜଗାର ବଢ଼ିବା ନଜି, जिसका पास, କୁହାଯାଏ, जिसका पास पैसा है उसकी जनता सुनती। ଯାହା ପାଖରେ ନା ଟଙ୍କା ଅଛି, ଯାହା ପାଖରେ ଟଙ୍କା ଅଛି, ଲୋକ ତାହାରି କଥା କହି ଶୁଣିଥାନ୍ତି। ଆଉ ଯାହା ପାଖରେ ଟଙ୍କାଟିଏ ନାହିଁ, ଲୋକ ତାର କୌଣସି ବି କଥା, ସେ ସେତେ ସୁନ୍ଦର ଭାଷଣ ମାରିଥାଉ, ଲୋକ ତାର କଥାକୁ ଆଦୌ ଗ୍ରହଣ କରିନଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଛୋଟ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଅନଲାଇନ୍ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ବି ଅଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପଛ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖି ନେଇଯିବେ। ତା ସହିତ ଜ୍ଞାନ ଫ୍ୟାକ୍ଟ୍ରି.ନେଟ୍କୁ ନିଶ୍ଚିନ୍ତ ରୂପରେ ଥରେ ଚେକ୍ କରି ନେଇଯିବେ। ସେଥିରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଲୋଡ ହେଇଥାଏ ଅନଲାଇନ୍ ରିଲେଟେଡ୍, ଟେକ୍ନୋଲୋଜି ରିଲେଟେଡ୍ ଗୁଡ଼ିକ ଟପିକ୍ ଉପରେ। ତ ତା ସହିତ ଡିସ୍କ୍ରିପ୍ସନକୁ ଯିବେ, ଡିସ୍କ୍ରିପ୍ସନର ତଳ ଆଡ଼ୁ ବେହାଡ଼େ ବୁଲିକି ଆସିବେ ଭାରି। ସେଥିରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ଆଉ ସେଥିରେ ଜଏନ୍ କରିବାକୁ ଜମା ବି ଭୁଲିବେନି। କୌଣସି ବି ପ୍ରତ୍ୟେକ ସମୟରେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଥାଏ। ତେଣୁ ସେ ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରାଯାଏ, ସୋସିଆଲ ମିଡ଼ିଆରୁ କେମିତି ରୋଜଗାର କରିବା, ସେ ଉପରେ ବି କିଛି ଟିପ୍ସ ଦିଆଯାଇଥାଏ। ତେଣୁ ସେଥିପାଇଁ ସେଥିରେ ଫଲୋ କରିବାକୁ ବି ଜମା ଭୁଲିବେନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ